ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି। ତୁ ତା ବେଙ୍ଗ, ସେ ତ ବେଙ୍ଗୋଲି, ପ୍ରେମ ପୁରା ଝରି ପଡୁଛି। ଆଉ ରୋମାଣ୍ଟିକ ମୁଡକୁ ମୋର ପୁରା ଖରାପ କରିଦେଲୁ। ହଉ ଛାଡ଼, ମତେ ଗୋଟେ କଥା କହ, ତୋ ମାଣ୍ଡୁ ତତେ କାହିଁ ଛାଡ଼ିଦେଲା? ଏ କଥା ଆଜି ଯାଏ ମୁଁ କାହାକୁ କହିନି ରେ। ହଉ, ଏବେ ମତେ କହ। ସେତେବେଳେ ମୁଁ ଦିନକୁ 10 ପ୍ୟାକେଟ ସଫଲ ଖାଉଥିଲି। ସେଦିନ ବି ମୁଁ ସଫଲ ଖାଇ ଦେଖା କରିବାକୁ ଯାଇଥିଲି, ଆଉ ଆଜି ଭଳି ବି ସେଦିନ ତାର ରୋମାଣ୍ଟିକ ମୁଡ୍ ଥିଲା। ଭାବିଲୁ କିଛି ନିରୋଳାରେ କରିବୁ। ଆରମ୍ଭଟା କୋଉଠୁ ହେଲା, ତଳୁ ନା ଉପରୁ? ଆରେ ଶଳାଟା, ପୁରା କଥାଟା ତ ଶୁଣୁ। ହଉ, କହ କହ। ଆଖିରେ ଆଖି ମିଶିଲା, ଦେହରେ ଦେହ ବାଜିଲା, ଓଠକୁ ଓଠ ଛୁଇଁଲା। ଆଉ ତାପରେ, ତାପରେ ଆଗକୁ କ'ଣ ହେଲା? ଠିକ୍ ସେତିକି ବେଳେ ଦି ଜଣଙ୍କ ଆଖି ବନ୍ଦ ହେଇଗଲା। ଆଉ କିଛି କଲ ନା? ଶଳା ନିଶ୍ଚିନ୍ତ ଜେନେରେଟର ଷ୍ଟାର୍ଟ ହେଇଥିବ। ଆବେ ଶୁଣୁ, ଆମେ ଦି ଜଣ ଏମିତି କିସ୍ କରିବାକୁ ଲାଗିଲୁ ଯେ ସଫଲର ଗୋଟେ ଦାନା ତା ପାଟି ଭିତରୁ କେତେବେଳେ ଯେ ଚାଲିଗଲା, ମୁଁ ଜାଣିପାରିଲାନି। ଏ ହେ, ତାପରେ କ'ଣ ହେଲା? ବାନ୍ତି କରି ପକେଇଲା। ଠୋ କିନା ଚାପୁଡ଼ା ମାରି ବ୍ରେକଅପ୍ କରିଦେଲା, ଆଉ ସବୁ ରୋମାନ୍ସ ମୋର ଅଧୁରା ରହିଗଲା। ସେ କଥା ଆଉ ମୋର ମନେ ପକାନା ରେ। ଆରେ, ସେ ଏତେ ଧୀରେ ଧୀରେ କାହା ସହ କଥା ହେଇଯାଉଛି? ସେ ତା ମାଣ୍ଡୁ ସହ କଥା ହଉଥିବ ବେ। ନା ବେ। ଆଉ ତା ପଚାରୁନୁ। ଆରେ, ତୁ ଏତେ ଧୀରେ ଧୀରେ ସହ କାହା ସହ କଥା ହଉଛୁ? ଆରେ, ଭଉଣୀ ସହ। ବିଛୁଆ, ଏତେ ଧୀରେ ଧୀରେ ଭଉଣୀ ସହ କଥା ହେବା କ'ଣ ଦରକାର? ଆରେ, ସେ ମୋ ଭଉଣୀ ନୁହଁ। ଆଉ? ଆରେ, ଇଏ ତା ଭଉଣୀ। ଓହୋ, ମୋ My God. ଆରେ, ମୁଁ କ'ଣ କରିବି? କଥାରେ ଅଛି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହିଁ ହାତ ଥାଏ। ତାହେଲେ ଏହି ସଫଳ ପଛରେ କୋଉ ନାରୀର ହାତ ଅଛି? ଆରେ ଛାଡ଼ ସେ କଥା। ଆରେ, ଭାଉଜ ଘର କ'ଣ? ଆରେ, ସିଏ ତା ବାପ ଘରକୁ ଯାଇଛି। ଓହୋ। ତା କଥା ପଢୁ ପଢୁ ସିଏ ଏଇଠି ଫୋନ କଲାଣି। ମୁଁ କାଲି ଘରକୁ ଯାଉଛି। ମୁଁ ଗଲେ ଆମେ ପୁଣି ସେଇଆ କରିବା। କ'ଣ କରିବା? ଯାହା ବାହାଘରର ପ୍ରଥମ ରାତିରେ କରିଥିଲେ। ଠିକ ଅଛି, କିନ୍ତୁ ପୋଜିସନ ବଦଳେଇକି ତମେ ତଳେ ଶୋଇବ ଆଉ ମୁଁ ଏକୁଟିଆ ଖଟ ଉପରେ ଶୋଇବି। ହଁ, ହଉ। ହଁ, ହଉ, ତମେ ଏଥର ରଖ, ମୁଁ ତମ ସହ ପରେ କଥା ହେବି। ଆରେ, ସେ ପ୍ରକାଶ କୁଆଡ଼େ ଗଲା? ଏ ହେଇବା ଆସିଲାଣି। ରେ, ତୋ ଖବର କ'ଣ? ଭାଇ, ଆଜି ମୁଁ ଫସିଗଲି ରେ। କିରେ, କ'ଣ ହେଲା? ବାପା ମୋତେ ମେସେଜ କଲେ ଘରକୁ ଆସିବା ପାଇଁ। ମୋ ମାଣ୍ଡୁ ଭାବି ମୁଁ ଓକେ ଟାଇମ୍ ଲେଖିଦେଲି। ଏବେ କିନ୍ତୁ ମୋ ଭଉଣୀ ମେସେଜ କରିଛି। ଆରେ, କ'ଣ ମେସେଜ କରୁଛି? ପିଠିରେ ଜଡ଼ା ତେଲ ମାରି ଘରକୁ ଆସିବୁ। ହଉ ହଉ, ତୁ ବ୍ୟସ୍ତ ହନା, ବୁଝିଆ ବୁଝିଆ। ଆଉ ତୋର ଯେଉଁ ବାହାଘର ଫାଇନାଲ ହେଇଥିଲା, ସେଟା କ'ଣ ହେଲା? ସବୁ ରେଡି, ଖାଲି ହାତ ଗଣ୍ଠି ପଡ଼ିବ ଆଉ ଚଉଠିଟା ବାକି। ଓହୋ, କି ଉଚ୍ଛନ୍ନ! ତୋ ପେଣ୍ଟ ଭିତରଟା ତ ଓଦା ହେଇଯିବ। ଆଉ ତୁ ତା ସାଙ୍ଗରେ କଥା ହେଲାଣୁ ନା ନାଇଁ? ଭାଇ, ଏବେ ଲଗଉଛି, ତେମେ ମାନେ ସବୁ ଶୁଣ। ହ୍ୟାଲୋ। ହଁ, କୁହ। ତମେ ସେଦିନ ଫୋନ କରିଥିଲ, ମୁଁ ତରବରରେ କାଟି ଦେଇଥିଲି। ଏବେ କୁହ। ମୁଁ ଗୋଟେ କଥା କହିବି, ତମେ ରାଗିବନି ତ? ନାଇଁ, ତମେ ପୁଣି କଥା କହିବ, ମୁଁ ପୁଣି ରାଗିବି? ମୁଁ କ'ଣ କହୁଥିଲି କି, ମୋର ଆଗରୁ 10 ଜଣ ବୟଫ୍ରେଣ୍ଡ ଥିଲେ। ତାହେଲେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଓହୋ, ତାହେଲେ ହଳ ସରିଛି, ଖାଲି ବିହନ ବୁଣିବା ବାକି ରହିଲା। କିରେ, କଣ ହେଲା? କାଇଁ କାନ୍ଦିଲୁ? ମୋ ଭାଗ୍ୟରେ କଣ ପଡିଆ ଜମି ନାହିଁ? ମୁଁ ଯୋଉ ମାଣ୍ଡୁ ଚେଣ୍ଡକୁ ସେଇ ମାଣ୍ଡୁ ଚେଣ୍ଡ ହେଇ ରହିଲି। ବିଚାର ଆପଣ ମାନଙ୍କର। କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା। ଆଜ୍ଞା ନମସ୍କାର। ଜୟ ଜଗନ୍ନାଥ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି କୁତୁକୁତୁ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ଟିକେ ସେୟାର କରିଦେବେ। ଜୟ ଜଗନ୍ନାଥ। ଆଉ ମାଣ୍ଡୁ ଛେଣ୍ଡୁ ଗୋଟେ ମାଣ୍ଡୁ ଯୋଗେଇ ଦେବେ। ଦେବେ।